हेलो फ्रेंड्स, आम ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ। ତ ବସ୍ ତ ଗୋଟେ ମିଳିବନି, ଅଟୋରେ ଯିବାକୁ ପଡ଼ିବ ଆଉ। ଆମକୁ ରାସ୍ତା ପାଖରେ ଛାଡ଼ିଦେଲା ଅଟୋବାଲା, ଏଠି ଚାଲିକି ଯିବାକୁ ପଡ଼ିବ ଆଉ। ଏଠି ଦେଖନ୍ତୁ ରାଜପ୍ରାସାଦ, ନା ଏଟା ଧର୍ମଶାଳାଟା ପୁରା ରାଜପ୍ରାସାଦ ଭଳି ଦେଖାଯାଉଛି। ଏଇଟା ହେଲା ବିନ୍ଦୁସାଗର। ଏଠି ଏବେ ଚାପ ଖେଳ ହେବ ବୋଲି ସେପଟେ ଭଗବାନଙ୍କର ଡଙ୍ଗା ସଜାଡ଼ିକି ରଖିଛନ୍ତି। ସେପଟେ ମନ୍ଦିର ଭିତରୁ ଭଗବାନ ବାହାରୁଛନ୍ତି, ଲୋକମାନେ ଆସୁଛନ୍ତି ଦେଖିପାରୁଥିବେ ସେପଟେ। ଏଇଠି ପ୍ରଭୁଙ୍କ ପାଲିଙ୍କି ଆସୁଛି, ଦେଖନ୍ତୁ ଝୁଲି ଝୁଲି। ତାପରେ ଏଠି ଦେଖନ୍ତୁ ପ୍ରଭୁ ଡଙ୍ଗା ଭିତରେ ବିରାଜମାନ ହେଲେ। ଏଇ ଡଙ୍ଗା ଚାଲିବା ଷ୍ଟାର୍ଟ ହେଲା, ହରିବୋଳ ହୁଳହୁଳି ସମସ୍ତେ ପକେଇଲେ। ଏଠି ଡଙ୍ଗା ଚାଲିଲା ବେଳେ ନିୟମ ଅଛି କି କେହି ବସିବେନି, ତ ସେଥିପାଇଁ ଆମକୁ ଉଠିବାକୁ କହିଲେ। ଡଙ୍ଗାଟା ଏଇଟା ଧୀରେ ଧୀରେ ଚାଲିଛି, ତ ମୁଁ ଏବେ ସ୍ପିଡ୍ ଅଫ୍ କରିଦେଇଛି ଆଉ ସାଉଣ୍ଡ ଲେସ୍ କରିଦେଇଛି। ଏଇଠି ପ୍ରଭୁଙ୍କ ଚାପ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଏବେ ପ୍ରଭୁ ଖେଳି ଖେଳି ସେଇ ଯେଉଁ ମନ୍ଦିର ଭିତରେ ଦେଖାଯାଉଛି, ସେଇଠି ପଣ୍ଡାମାନେ ଭାଙ୍ଗ ବାଟୁଛନ୍ତି। ସେଟା ଦେଖାଯାଉନଥିବ, କିନ୍ତୁ ସେଇଠିକି ସେମାନେ ଯିବେ। ଏଇଟା ଦେଖନ୍ତୁ ବହୁତ ପ୍ରାଚୀନ ମନ୍ଦିର, ଯୋଉଟାକି ଅଧା ମାଟି ତଳେ ଅଛି, ଅଧା ଉପରକୁ ଅଛି। ଏଇଠି ହେଲା ସବୁଠାରୁ ଉଚ୍ଚତମ ମନ୍ଦିର ଲିଙ୍ଗରାଜ ମନ୍ଦିର, ତାଙ୍କର ମୁଖ୍ୟ ଦ୍ୱାର। ହର ହର ମହାଦେବ। ଏଇଠି ଦେଖନ୍ତୁ ଏବେ ଜଷ୍ଟ ପଦ୍ମ ତୋଳିକି ଆଣିକି ଢାଳୁଛନ୍ତି। ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସିଛୁ, ତ ଏଠି କେହି ଦୋକାନୀ ଖୋଲି ନାହାନ୍ତି କି ବହୁତ କମ୍ ଏଠି ଫୁଲ ବସେଇଛନ୍ତି, ନହେଲେ ଏଇ ଜାଗାଟା ପୁରା ଫୁଲ ଫିଲଅପ୍ ହେଇଯିବ। ଯଦି ଆମେ ସକାଳେ ଆସିଥାନ୍ତୁ, ତାହେଲେ ଏଇ ଜାଗାଟା ଦେଖିବା ପାଇଁ ବହୁତ ଭଲ। ପୁରା ଏତେ ସୁନ୍ଦର ମାନେ ଫୁଲ ବସେଇନାହାନ୍ତି, ମାର୍କେଟ ପୁରା ଏବେ ସନ୍ଧ୍ୟା ତ ସେଥିପାଇଁ ଏମିତି ବସେଇ ନାହିଁ। ଏଇଠି କୁହନ୍ତି କି ଏଇଠି ମାନେ କେତେ ଦେବତା ଆସିକି ଯଜ୍ଞ କରିଥିଲେ, ତ ଏଇଠି କେତେଟା 100ଟା ମନ୍ଦିର ଅଛି, 108ଟା ନା 10ଟା। ପାଟି ମିଠା କରିବାକୁ ଟିକେ ଖାଇଥିଲୁ ରାବିଡ଼ି, ଯୋଉଟାକି ସତରେ ବହୁତ ହିଁ ଟେଷ୍ଟଫୁଲ୍। जन्नत दिखाऊं? सच में, सच में जन्नत। ଏଇଟା ହେଲା ଏରାଉଣ୍ଡ ଗୋଲ୍ଡେନ ଟେମ୍ପୁଲ, ମାନେ ସେଇ ଟାଇପ୍ର ଦେଖାଯାଉଛି। ଦେଖ ପୁରା କେତେ ସୁନ୍ଦର ସତରେ ଏଠିକି ଆସିଛି ସତ, କିନ୍ତୁ ମୋତେ ଆଉ ଟୋଟାଲି ଏଠୁ ଯିବାକୁ ଇଚ୍ଛା ନାହିଁ, ଜମା ଭଲ ଲାଗୁନି। ଜଣା ନାହିଁ ମୋତେ ଏତେ ଇମୋସନାଲ ଫିଲ୍ କାହିଁକି ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲେ ଆମ ଘରକୁ। ରାସ୍ତାଟା କେମିତି ହେଇଛି ଦେଖନ୍ତୁ। ଆମେ ଏଠି ବସିଛୁ ବସ୍ରେ, କିଛି ବାଟ ଗଲା ପରେ କ'ଣ ହେଲା ଜାଣିଛ, ଗୁଣ୍ଡାମାନେ ଆସିକି ବସ୍ଟାକୁ ଅଟକାଇ ଦେଲେ ପୁରା। ତାପରେ ମାନେ କଣ୍ଡକ୍ଟର ଡ୍ରାଇଭର ସହିତ ମାରପିଟ କଲେ। ପୁଣି କହିଲେ କି ଆଉ ବସ୍ଟା ଆଜି ରାତି ସାରା ଏଇଠିକି ଅଟକିକି ରହିବ କହିଲେ। ଆମ ତ ଏ କଥା ଶୁଣିକି ପୁରା, ଯାହା ହଉ ପୋଲିସ ବାଲା ଆସିକି ତାଙ୍କର କ'ଣ ବୁଝାମଣା କଲେ କେଜାଣି, ବସ୍ଟା ଆସି ଆସି ସିଧା ମା ଘଟଗାଁ ତାରିଣୀ ମନ୍ଦିର ପାଖରେ ପହଞ୍ଚିଲା। ଦେଖନ୍ତୁ ରାତି 3ଟାରୁ ଦୋକାନୀମାନେ ଦୋକାନ ଖୋଲିକି ବସିଛନ୍ତି, ଆଉ ମା ତାରିଣୀଙ୍କ ପ୍ରସାଦ ବିକୁଛନ୍ତି, ଭୋଗ ବିକୁଛନ୍ତି। ତ ମା ତାରିଣୀଙ୍କୁ ଦର୍ଶନ କରି ବସ୍ ବାହାରିଲା ପୁଣି ଘରକୁ। ତ ଆମେ ଘରେ ପହଞ୍ଚିଲୁ। ସୋ ଆମର ଅବସ୍ଥା ପୁରା ଖରାପ। ସୋ ଆଉ କିଛି କହିବିନି। ଓକେ, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।